ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଶଙ୍କର ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। ତ ସକାଳୁ ସକାଳୁ ମାଉସୀର ପୁଅ, ମୁଁ, ବାବା, ବୋଉ ଆମେ ସବୁ ଗୋଟେ ଜାଗାକୁ ଯାଇଥିଲୁ ଭୋଜି ଖାଇବା ପାଇଁ। ତ ଆମେ ଫଟାଫଟ ଗାଡ଼ିରେ ବାହାରି ପଡ଼ିଥିଲୁ ଭୋଜି ଖାଇ ଯିବା ପାଇଁ। ଆମ ମାଉସୀର ପୁଅ ଗାଡ଼ି ଚଲେଇଲା ବେଳେ ଗାଡ଼ିରେ ଏକା ଶୋଇ ପଡ଼ିଥିଲା। ତ ସିଏ ଉଠିଲା ବେଳକୁ ଆମେ ଯାଇକି ମନ୍ଦିର ଭିତରେ ପହଞ୍ଚି ଯାଇଥିଲୁ। ତ ମନ୍ଦିରଟା ବାହାରୁ ଯେତିକି ସୁନ୍ଦର ଥିଲା ନା, ଭିତରୁ ତ ତାଠୁ ଆହୁରି ଅଧିକ ସୁନ୍ଦର ଥିଲା। କାରଣ ଗୋଟେ ପଟେ ଆମର ରାହାଣ ଦେବୀ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଏଠି ପ୍ରତିଷ୍ଠା ହୋଇଥିଲା ଆଉ ଅନ୍ୟ ପଟେ ଥିଲା ଆମର ଶିବ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି। ସତରେ ଦେଖିବାକୁ କେତେ ସୁନ୍ଦର ଥିଲା ଜାଗାଟା। ଆମର ଏ ରାହାଣ ଦେବୀ ମନ୍ଦିରଟା ବରଗଛର ଗୁହାଟର ଦୋଳି ନାମରେ ପ୍ରସିଦ୍ଧ ହୋଇଛି। ଦେଖନ୍ତୁ, ସବୁ ମୂର୍ତ୍ତି ମଧ୍ୟ ଏଇଠି ସ୍ଥାପିତ କରାଯାଇଛି। ତ ସବୁ ଦେବାଦେବୀଙ୍କି ମୁଣ୍ଡିଆ ମାରି ସାରିଲା ପରେ ତାପରେ ମୁଁ ପଳେଇଥିଲି ଆମ ଭୋଜି ହେଉଥିବା ସ୍ଥାନକୁ। ଦେଖନ୍ତୁ, ସେଇଠି ସବୁ ହଣ୍ଡା ହାଣ୍ଡି ପଡ଼ିଛି। ତାପରେ ଏପଟେ ମଧ୍ୟ ସବୁ ପନିପରିବା କାଟା କାଟେ ସବୁ ସ୍ତ୍ରୀ ଲୋକମାନେ ଲାଗି ଯାଇଛନ୍ତି। ତ ମୁଁ ତାକୁ ଦେଖି ସାରିବା ପରେ ପଳେଇଥିଲି ଆମର ଯେଉଁ ବରଗଛର ଦୋଳି ତା ପାଖକୁ ପଳେଇଥିଲି। ତାପରେ ମୁଁ ମୋ ପୁରା ବଳ ଲଗେଇ ପୁରା ଗଛ ଉପରେ ଚଢ଼ିବାକୁ ଚେଷ୍ଟା କଲି। ତାପରେ ବହୁତ ସମୟ ପରିଶ୍ରମରେ ମୁଁ ଫାଇନାଲି ଉପରେ ଯାଇକି ଚଢ଼ି ଯାଇଥିଲି। ଉପରେ ଯେହେତୁ ଚଢ଼ି ଯାଇଥିଲି ବହୁତ କଷ୍ଟରେ, ତ ବହୁତ ଫଟୋ ଉଠା ଉଠି କଲି। ତାପରେ ସେଇ ଉପରେ ବହୁତ ମଜାମସ୍ତି କଲା ପରେ ତ ମୁଁ ତଳକୁ ପଳେଇ ଆସିଥିଲି। ତଳକୁ ଆସିକି ଦେଖିଲି ତ ଆମ ମାଉସୀର ପୁଅ ସବୁ ମହାପ୍ରଭୁଙ୍କ ଦେହରେ ଲାଗିବାରେ ବ୍ୟସ୍ତ ଅଛି। ତାପରେ ତାକୁ ଦେଖି ସାରିବା ପରେ ଖାଇବା ବି ରେଡ଼ି ହେଇଯାଇଥିଲା। ତ ମାଉସୀର ପୁଅକୁ ଧରି ପଳେଇଥିଲି ଖାଇବା ଜାଗାକୁ, କାରଣ ବହୁତ ଜୋରେ ଭୋକ ବି ଲାଗୁଥିଲା। ସମୟରେ ଖାଇବା ବି ବଢ଼ାବଢ଼ି କରାହେଇଗଲା। ତ ଆମେ ଫଟାଫଟ ଖାଇବା ଲାଗିଲୁ। ତାପରେ ଖିଆ ସରିଯାଇଥିଲା, ତ ମାମୁଁ ଦେଲେ ମୁଁ ପଳେଇ ଆସିଲି। ବାବାର ବୋଉ ରହିଗଲେ କିଛି କାମରେ। ତ ମାମୁଁ, ମୁଁ, ଠେକୁ ପଳେଇ ଆସିଲୁ ଘରକୁ। ତ ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।